ହ୍ୟାଲୋ ଭିଉଅର୍ସ, ଆପଣଙ୍କୁ ମାଇକ୍ରୋସଫ୍ଟ ଆନାଲାଇସିସ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଏଇ ଚ୍ୟାନେଲରେ କମ୍ପ୍ୟୁଟରର ରିଲେଟେଡ଼୍ କୌଣସି ବି ଇନଫର୍ମେସନ୍, ସମସ୍ତ ପ୍ରକାର ଇନଫର୍ମେସନ୍, ତା ସହିତ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କର ସମସ୍ତ ପ୍ରକାରର ସବଜେକ୍ଟର ବିଭିନ୍ନ ଟପିକ୍ ଗୁଡ଼ାକ ଆପଣ ମାନେ ଏଇ ଚ୍ୟାନେଲରେ ପାଇପାରିବେ। ଏଇ ସମସ୍ତ ଟପିକ୍ର, କମ୍ପିଟେଟିଭ୍ କ୍ଲାସ୍ର ସମସ୍ତ ଟପିକ୍ ଗୁଡ଼ାକର ବି ମୁଁ ପ୍ଲେଲିଷ୍ଟ ବନେଇଦେବି। ଆପଣମାନେ ଚାହିଁଲେ ଏଇ ପ୍ଲେଲିଷ୍ଟକୁ ବି ଦେଖିପାରିବେ। ତ ଆମର ଆଜିର ଏଇ ଟପିକ୍ ରହିଛି, ଓଡ଼ିଆ ଗ୍ରାମାରର ଏଇ ଟପିକ୍ ଗୋଟେ ରହିଛି, ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ। ବାକ୍ୟ କହିଲେ କ'ଣ, ପଦ କହିଲେ କ'ଣ, ପଦର ଶ୍ରେଣୀ ବିଭାଗରେ କ'ଣ କ'ଣ ସବୁ ଭାଗ ରହିଛି ଓ ସେମାନଙ୍କ ବିଷୟରେ, ସମସ୍ତଙ୍କ ବିଷୟରେ ପଢ଼ିବା। ତ ପ୍ରଥମେ ଦେଖିବା ଆମେ ବାକ୍ୟ ବୋଲି ଆମେ କାହାକୁ କହୁଛେ। ବାକ୍ୟ କହିଲେ କ'ଣ ନା ଗୋଟିଏ ପଦ, ଯାହା ଆମେ କହୁଛେ ଗୋଟେ କଥା, ସେ କଥାର ସମ୍ପୂର୍ଣ୍ଣତାଟାକୁ ଆମେ ବୁଝାଉଛେ ବାକ୍ୟ ବୋଲି। ଯେମିତି ମନେକର ଏଠି ଦୁଇଟା ଏକ୍ଜାମ୍ପଲ୍, ଉଦାହରଣ ଏଠି ଗୋଟେ ଦେଇଛି ଯେ ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା। ମନେକର ମୁଁ ଏଇଠି କହିବି ଦେଶକୁ ଭଲ ପାଇଲେ, ଦେଶକୁ ଭଲ ପାଇଲେ ଆମେ, ଏତିକି ଜିନିଷ କହୁଛି। ତା ମାନେ କ'ଣ ଏଇଟା ହେଉଛି ଗୋଟେ ବାକ୍ୟ? ଏଇଟା ଗୋଟେ ବାକ୍ୟ ହେଇପାରିବ ନାହିଁ। କାରଣ ଏଠାରେ କ'ଣ ନା ମନର ଯେଉଁ ଭାବଟି ଏଠି ଆମେ ପ୍ରକାଶ କରୁଛି, ତାର କୌଣସି ପୂର୍ଣ୍ଣାଙ୍ଗ ଉକ୍ତି ଏଠାରେ ଆସୁନାହିଁ। ପୂର୍ଣ୍ଣାଙ୍ଗ ଉକ୍ତି କହିଲେ କ'ଣ ନା ସେ ସମ୍ପୂର୍ଣ୍ଣତା ପାଇପାରୁନାହିଁ, ଅଧାରେ ହିଁ ରହିଯାଉଛି। ତେଣୁ ତାକୁ ସମ୍ପୂର୍ଣ୍ଣତା ପ୍ରଦାନ କରିବାକୁ, ସମ୍ପୂର୍ଣ୍ଣତାର ଯେଉଁ ପ୍ରଦାନ କରିବାର ସମୂହଟିକୁ ଆମେ କହୁଛେ ବାକ୍ୟ ବୋଲି। ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା, ଏଇଟା ହେଲା ସମ୍ପୂର୍ଣ୍ଣ। ୟାକୁ ଆଉ ଗୋଟେ ଆମେ ବାକ୍ୟ ବୋଲି କହୁଛେ। ବୁଝିହେଲା? ଏବେ ଯିବା ପରବର୍ତ୍ତୀ ପଦ। ପରବର୍ତ୍ତୀଟି ରହିଛି ଆମର କ'ଣ? ଅନୁଚ୍ଛେଦ। ଅନୁଚ୍ଛେଦ କହିଲେ କ'ଣ? ଅନୁଚ୍ଛେଦ କହିଲେ କ'ଣ ନା କୌଣସି ଏକ ବିଷୟରେ ପ୍ରବନ୍ଧ ଲେଖିଲା ବେଳେ ଆମେ ପ୍ରବନ୍ଧଟିକୁ ଭାଗ ଭାଗ କରିକିରି ଲେଖିଥାଉ। ଯେକୌଣସି ଗୋଟେ ବିଷୟଟା ଆମେ ଯେମିତି ଦେଖୁଛେ, ବହିରେ କିଛି ଗୋଟେ ବିଷୟ ଲେଖା ହେଇଛି, ଗଦ୍ୟ, ଆମର ଯେଉଁ ଗପ ଗୁଡ଼ାକ ହଉ, ଗଦ୍ୟ ଭାଷାରେ, ଗଦ୍ୟ ଆକାରରେ, ସେମାନଙ୍କର ଯେଉଁ ଲେଖା ଲେଖିବାର ଯେଉଁ ଶୈଳୀଟା, ଗୋଟେ ଗୋଟେ ଯେଉଁ ଆମେ କହୁଛେ ଇଂରାଜୀରେ ପାରାଗ୍ରାଫ, ଯାହା ଓଡ଼ିଆରେ ସେଇଟା ଅନୁଚ୍ଛେଦ ବୋଲି କୁହାଗଲା। କାରଣ ଗୋଟେ ଅନୁଚ୍ଛେଦର ଆଉ ଗୋଟେ ଅନୁଚ୍ଛେଦ ସହିତ ସେଇଭଳି କିଛି ସମ୍ପର୍କ ଥାଏ, ଯାହାଫଳରେ ସେଇଟା ଜଣାପଡ଼େ ଯେ ଏ ଅନୁଚ୍ଛେଦ ପଢ଼ିବା ପରେ ମୁଁ ପରବର୍ତ୍ତୀ ଅନୁଚ୍ଛେଦଟି ପାଠ କରି ପଢ଼ିବି। ସେଇ ଅନୁଚ୍ଛେଦ ମଧ୍ୟ ଆମର କ'ଣ ନା ପଢ଼ିବାର ଗୋଟେ ଶୈଳୀ ଓ ଅନୁଚ୍ଛେଦ ଦ୍ୱାରା କ'ଣ ହୁଏ ନା ଲେଖାଟି ସୁନ୍ଦର ହୁଏ ଓ ସୁପାଠ ଯୋଗ୍ୟ ହୋଇପାରେ। ଅନୁଚ୍ଛେଦ ବୁଝିହେଲା? ଏବେ ଦେଖିବା ପଦ। ଛାତ୍ରଛାତ୍ରୀମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଏଇଟା ଗୋଟେ ବାକ୍ୟ ଏଠାରେ ଦେଇଛି। ଏଇ ବାକ୍ୟରେ କ'ଣ ଦେଇଛି ନା ଏଥିରେ କେତୋଟି ଅଂଶ ରହିଲା। ଏଥିରେ ରହିଛି ସେ ପାଞ୍ଚଟି ଅଂଶ। ସେ ପାଞ୍ଚଟି ଅଂଶମାନଙ୍କୁ, ପ୍ରତ୍ୟେକ ଅଂଶକୁ ଗୋଟେ ଗୋଟେ ପଦ ବୋଲି କୁହାଯାଏ। ବୁଝିହେଲା? ଏ ଯେଉଁ ପ୍ରତ୍ୟେକ ଅଂଶ ରହିଛି, ଛାତ୍ରଛାତ୍ରୀମାନେ ଗୋଟେ ଅଂଶ ରହିଲା, ବିଜ୍ଞାନ ମେଳାରୁ ଗୋଟେ ଅଂଶ ରହିଲା, ବସ୍ରେ ଗୋଟେ ଅଂଶ ରହିଲା, ଏ ଯେଉଁ ଛୋଟ ଛୋଟ ଅଂଶମାନେ ରହିଲେ, ଏ ଅଂଶମାନଙ୍କୁ ଗୋଟେ ଗୋଟେ ପଦ ବୋଲି କୁହାଯାଏ। ଏବେ ଦେଖିବା ପଦର ଶ୍ରେଣୀ ବିଭାଗ କ'ଣ ରହିଛି। ସେଇ ଯେଉଁ ପଦ ଗୁଡ଼ାକ ଆମେ କହିଲେ, ସେ ପଦମାନଙ୍କର ସମସ୍ତଙ୍କର ଶ୍ରେଣୀ ବିଭାଗ ରହିଛି। ଶ୍ରେଣୀ ବିଭାଗ କହିଲେ କ'ଣ ନା ତାହାର ସେମାନଙ୍କର କ'ଣ କ'ଣ ସବୁ ଯେଉଁ ରହିଛି ନାମକରଣ, ତାହା ଟିକେ ଦେଖିବା। କହିବା ଓ ଲେଖିଲା ବେଳେ ଅନେକ ବାକ୍ୟ ପ୍ରୟୋଗ କରିଥାନ୍ତି। ସେହି ବାକ୍ୟ ଗୁଡ଼ିକରେ ଯେତେ ସବୁ ପଦ ବ୍ୟବହୃତ ହୋଇଥାଏ, ତାହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେ ଯେଉଁ ପଦ ଗୁଡ଼ାକ ଆମେ କହିଲେ, ତା ମାନେ ନୁହେଁ ଯେ ସେଠି ଯେଉଁ ପାଞ୍ଚଟା ଲେଖା ହେଇଥିଲା, ତା ମାନେ ଏଠି ଆମେ କହିବାନି ଯେ ପାଞ୍ଚଟା ଲେଖା ହେଇଥିଲା ସେଇ ପାଞ୍ଚଟି ବୋଲି। ଏଇଟା ସେଇ ପାଞ୍ଚଟି ନୁହେଁ। ଏଇଟା ହେଉଛି କ'ଣ ନା ଆମେ ଯେଉଁ ବାକ୍ୟଟି କହୁଛେ, ଯାହା ବି ଲେଖୁଛେ ଗୋଟେ ବାକ୍ୟ, ସେ ବାକ୍ୟରେ ଯାହା ସବୁ ପଦ ରହିଛନ୍ତି, ସେ ପଦମାନଙ୍କର ଯେଉଁ ବି ଆମେ ବ୍ୟବହାର କରିଛେ, ସେମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଯଥା ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, କ୍ରିୟାପଦ ଓ ଅବ୍ୟୟ ପଦ। ବୁଝିପାରିଲେ ଆମେ ଯେ ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, କ୍ରିୟାପଦ, ଆଉ ଗୋଟେ ହେଲା ଅବ୍ୟୟ ପଦ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ବିଶେଷ୍ୟ ପଦ କ'ଣ, ବିଶେଷଣ ପଦ କ'ଣ, ସେ ପଦମାନଙ୍କ ବିଷୟରେ ଦେଖିବା ପରବର୍ତ୍ତୀ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆପଣମାନେ ଯାହା ବି କିଛି ବି କେଉଁଠି ଯଦି କିଛି ଯେଉଁଟା ଆପଣଙ୍କର ସନ୍ଦେହ ରହୁଛି କିମ୍ବା କୌଣସି ଜାଗାରେ ବୁଝିପାରିଲେନି, ତ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଛି ଏଇ ଭିଡ଼ିଓଟିକୁ, ନିଶ୍ଚିତ ଭାବରେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।